ଆଜିକାଲି ସାଧାରଣ ହୋଇଗଲାଣି ଗଳା ଓ ପାଟିରେ କର୍କଟ ରୋଗ। ଏହାର ଶିକାର ହେଉଛନ୍ତି ବୟସ୍କ ଲୋକ ଓ ଯୁବପିଢ଼ି। ତମାଖୁ ଓ ଗୁଟ୍କା ସେବନ ଦ୍ୱାରା ବ୍ୟାପୁଛି ଏହି ରୋଗ। ଏହାର ସମାଧାନ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ରହିବେ ଅନ୍କୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ର। ଏଥର ହେଲୋ ଡକ୍ଟର ଲାଇଭରେ ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ ଟିଏସ୍ଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ, ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ।